ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି। ପଦ୍ମ ପୁଷ୍କଡ଼ାରେ ତରକାରୀ ବନେଇବି। ଏଇ ତରକାରୀଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଥିପାଇଁ ମୁଁ ଆଜି ପଦ୍ମ ପୁଷ୍କଡ଼ାରେ ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ଆମର ଏଇ ଯେଉଁ ମଞ୍ଜିଟା ଥାଏ ପୁଷ୍କଡ଼ା ଭିତରେ, ଆକୁ ନେଇକି ଆଜି ଆମେ ତରକାରୀ ବନେଇବା। ଏଇଭଳି ଭାବରେ ଆମେ ସବୁ ପଦ୍ମ ପୁଷ୍କଡ଼ାକୁ ବନେଇ ନେବା। ପୁଷ୍କଡ଼ାରୁ ଆମେ ସବୁ ମଞ୍ଜିକି ବାହାର କରି ନେଇଛେ, ଏବେ ମଞ୍ଜିକି ବନେଇ ନେବା। ଆଉ ଦେଖନ୍ତୁ ମୁଁ ମଞ୍ଜିକି କେମିତି ବନଉଛି। ଫାଷ୍ଟ ଛୁରୀ କିମ୍ବା ପନିକି ସାହାଯ୍ୟରେ ମଞ୍ଜିର ଉପର ଭାଗକୁ ହାଲକା କିନା କାଟିଦେବା। ଏବେ ମଞ୍ଜିରୁ ଚୋପାକୁ ବାହାର କରିନେବା। ମଞ୍ଜିରେ ଥିବା ଏଇ ଯେଉଁ ଛୋଟ ନେଳି ଗଛଟା, ଏଇଟାକୁ ଆମେ ବାହାର କରିଦେବା। ଏଇଟା ନ ବାହାର କଲେ ଆମର ପିତା ଲାଗିଥାଏ ଟିକେ ତରକାରୀଟା। ଏବେ ଚାଲନ୍ତୁ ମଞ୍ଜିକି ଧୋଇ ନେବା। ଏବେ ଚାଲନ୍ତୁ ପୁଷ୍କଡ଼ା ପାଇଁ ଆମର କ'ଣ ସବୁ ଜିନିଷ ଆବଶ୍ୟକ ଦେଖିନେବା। 400 ଗ୍ରାମର ପୁଷ୍କଡ଼ା ନେଇଛି, 2ଟା ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ କରିକି କାଟି ନେଇଛି, ଏଠି ହାଫ୍ ଇଞ୍ଚର ଅଦା ନେଇଛି, ଗୋଟେ ରସୁଣ ବୁଦା ନେଇଛି, ଆକୁ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ଅଦା ଆଉ ରସୁଣକୁ ଚାଲନ୍ତୁ ବାଟି ନେବା। କରେଇ ବସେଇ ଦେବା। ଏବେ କରେଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ଆମେ ପୁଷ୍କଡ଼ାକୁ ଦେଇଦେବା। ଆମେ ଅଧାକ ରଖିଲେ ଆର ଗୋଟେ ପେଷ୍ଟ ବନେଇବା, ଆମେ ତରକାରୀରେ ଦେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଆମର ପୁଷ୍କଡ଼ା ଭାଜି ହେବା ଭିତରେ ଯେଉଁ ଅଧାକ ରଖିଥିଲେ ବାଟିବା ପାଇଁ, ତାକୁ ବାଟି ନେବା। ଆପଣମାନେ ମିକ୍ସିରେ ବାଟି ପାରିବେ, ଶିଳରେ ବି ବାଟି ପାରିବେ। ପୁଷ୍କଡ଼ା ଏବେ ଆମର ଟିକେ ଭାଜି ହେଇଗଲାଣି। ବେଶୀ ପୁଷ୍କଡ଼ାକୁ ଭାଜିବାନି, ଏମିତି ଟିକେ ଟିକେ ଲାଲ ହେଇ ଆସିଲେ ଆମେ ପୁଷ୍କଡ଼ାକୁ କାଢ଼ି ନେବା। ଏବେ ସେଇ କରେଇରେ ଆଉ ଅଳ୍ପ ତେଲ ଦେଇଦେବା, ଗୋଟା ମସଲାକୁ ଦେଇଦେବା, ଜିରା ଦେଇଦେବା। ଜିରା ଆମର ଫୁଟିଗଲାଣି, କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ନେବା ଲାଲ ହେଲା ଯାଏଁ। ପିଆଜଟା ଭାଜି ନ ହୋଇଥିଲେ ମସଲାଟା କଞ୍ଚାଳିଆ ଲାଗିଥାଏ। ଗୋଟା ମସଲାଟା ଦେଇଥିଲେ ଆମର ଟିକେ ଭଲ ବାସ୍ନା ଆସିଥାଏ ତାର। ଆମେ ପିଆଜ ଭାଜିଲା ବେଳେ ଗ୍ୟାସକୁ ହାଇରେ ରଖିବା, ପିଆଜଟା ଜଲ୍ଦି ଭାଜି ହେଇଯାଇଥାଏ। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ଦେଇଦେବା, ତାକୁ ଭଲରେ କଷେଇ ନେବା। ଏବେ ଆମର କିଛି ଗୁଣ୍ଡ ମସଲା ଅଛି। ଜିରା ଗୁଣ୍ଡ ଚାମଚେ, ଗରମ ମସଲା ଚାମଚେ, ଧନିଆ ପାଉଡ଼ର ଚାମଚେ, ଲଙ୍କା ଗୁଣ୍ଡ ଚାମଚେ, ହଳଦୀ ଗୁଣ୍ଡ 1 ଚାମଚ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ସବୁ ମସଲାକୁ ଭଲ ଭାବରେ କଷି ନେବା। ଆମେ ଅଳ୍ପ ପାଣି ଦେଇଦେବା, ମସଲାଟା ଆମର ତାତିବନି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ପଦ୍ମ ପୁଷ୍କଡ଼ାକୁ ବାଟିକି ରଖିଥିଲେ, ତାକୁ ମସଲାରେ ଦେଇକି ଭଲ ଭାବରେ କଷି ନେବା। ଆପଣମାନେ ଚାହିଁଲେ ପାଣିଆ କରିକି ବାଟି ପାରିବେ, ଏମିତି ଖେଦଡ଼ା କରିକି ବାଟି ପାରିବେ ବି। ତରକାରୀରେ ଆମର ବଟା ପୁଷ୍କଡ଼ାକୁ ଦେଇଥିଲେ ତରକାରୀର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଆକୁ ଭଲ ଭାବରେ ଆମେ କଷି ନେବା। ପଦ୍ମ ପୁଷ୍କଡ଼ାଟି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆମେ ପ୍ରାୟତଃ ଘରେ ପୁଷ୍କଡ଼ା ବନେଇକି ଖାଇଥାଉ। ଭାବିଲି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବା, ସେମାନେ ବି ଖାଇବେ ଘରେ ବନେଇକି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ପଦ୍ମ ପୁଷ୍କଡ଼ାର ତରକାରୀ ବନେଇଛି। ଏବେ ଆମେ ଆଉ ଅଳ୍ପ ପାଣି ଟିକେ ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଆମର ଏଇ ମସଲାଟି ଯେତେ ଭଲ କଷି ହେବ, ତରକାରୀଟି ସେତେ ଖାଇବାକୁ ସ୍ୱାଦ ଲାଗିବ। ଏଇ ମସଲାକୁ ଆମେ ଭଲ ଭାବରେ କଷିଆ, କଞ୍ଚା ପେଷ୍ଟ କରିକି ପକେଇଛେ ପୁଷ୍କଡ଼ାର, ଭଲ ଭାବରେ କଷି ହେବା ଦରକାର। ଯେମିତି ଆମେ ପୁଷ୍କଡ଼ାକୁ ଭାଜିକି ରଖିଲେ, ଆକୁ ବି ଭଲ ଭାବରେ କଷି ନେବା। ଗ୍ୟାସକୁ ହାଇରେ ରଖିବା। ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ମସଲାର ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ଆପଣମାନେ ଏମିତି ଲଗାତାର ତାକୁ ଘାଣ୍ଟୁଥିବେ, ନହେଲେ ସେ ତଳେ ଲାଗିଯିବ। ଏବେ ମସଲାରୁ ଆମର ତେଲ ଚାରିକରୁ ଛାଡ଼ିଗଲାଣି। ଏବେ ଭାଜିକି ରଖିଥିବା ପୁଷ୍କଡ଼ାକୁ ଦେଇଦେବା। ଏବେ ଭଲ ଭାବରେ କଷି ନେବା। ଆପଣମାନେ ପୁଷ୍କଡ଼ା ତରକାରୀକି ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ବି ଖାଇପାରିବେ। ଆଉ ଅଳ୍ପ ପାଣି ଦେବା। କରେଇରେ ଆମର ଟିକେ ମସଲା ଲାଗିଗଲାଣି। ଆମର ପୁଷ୍କଡ଼ା ଦେହରେ ବହୁତ ଭିଟାମିନ୍ ଜିନିଷ ଅଛି, ଯେଉଁଟା ଆମେ ଖାଇଲେ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆମେ ଯେଉଁ ପୁଷ୍କଡ଼ା ବାଟିଥିଲେ ସେଇ ପାଣି ଅଛି, ଆମେ ସେଇ ପାଣିକି ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତରକାରୀକି ଆମେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀଟା ଆମର ଭଲ ଭାବରେ ଫୁଟିଗଲେ ଆମେ ତରକାରୀକି ଓହ୍ଲେଇ ନେବା। ଏବେ ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ତରକାରୀକି ଆମେ ବେଶୀ ବହଳିଆ କରିନେ କି ବେଶୀ ପତଳିଆ କରିନେ, ଆମର ଝୋଳଟା ଏଇ ଟାଇପ୍ର ରହିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକି ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ଫାଷ୍ଟ ଆମେ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଆମର ପୁଷ୍କଡ଼ା ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରିବେ। ଏ ତରକାରୀ ଟିକେ ଖାଇବାକୁ ପିଲାଠୁ ବୟସ୍କ ଲୋକ ସମସ୍ତେ ପସନ୍ଦ କରିବେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ପଦ୍ମ ପୁଷ୍କଡ଼ାର ତରକାରୀ ନେଇ ଆସିଛି। ଏବେ ଆମର ପଦ୍ମ ପୁଷ୍କଡ଼ାର ତରକାରୀ ହେଇଗଲାଣି। ରହୁଛି, ନମସ୍କାର।